No, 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 no. सर नमस्कार सर नमस्कार କି ଭକ୍ତିର ତର ଖାଲି ଝରି ପଡୁଛି ଏତେ ଭକ୍ତି ଦେଖାନାରେ ଚୋରର ଲକ୍ଷଣ ହେଲେ ବସେ ପାଠ ପଢୁଛି ପୁଅ ପାଠ ଆଜି ତାହେଲେ ସାହିତ୍ୟ ବୋଧ ଅଛି ଟାକ୍ସରେ କବିତା ଦେଇଥିଲି କବିତା ହେଲା ଆଜି କବିତା ଗୋଟିଏ ମତେ କହ गुरु ब्रह्मा गुरु विष्णु गुरु देव महेश्वरा गुरु साक्षात् परब्रह्म तस्मै श्री गुरुवे नमः। ଆରେ କଣ ତୁ ଛାତ୍ରଟି ମତେ ବୋଧେ ମାରିଦେବି ତତେ କବିତା କହିବାକୁ କହିଲି ତୁ କଣ ମୋର ଗୋଡ ଛେଚି ଛେଚିକିରି ମୋର ମଝି ଗୋଡ ଖାଇଦେଲାଣୁ ଆରେ ତତେ କବିତା କହିଲି ତୁ କଣ ମୋର ଗୋଡ ଛେଚି ଛେଚିକିରି ମୋ ମଝି ଗୋଡ ଦରଜ କରିଦେଲାଣୁ କବିତା କହିବାକୁ ସାର୍ ମୁଁ ଆପଣଙ୍କୁ ବହୁତ ଭଲ ପାଏ ଭଲ ପାଉ ବାଳ ପାଉ ଆଇ ଲଭ୍ ୟୁ ନା ସାର୍ ଏସବୁ ଆର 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 ଭାଇ ସରି ସାର୍ ଆଉ ସରି ଛାଡେ କବିତା ବର୍ତ୍ତମାନ ଯାଏ ଆଉଚି କରିବାକୁ ୱେଲକମ୍ ଆମ ସ୍କୁଲର କବିତା ମ୍ୟାଡାମ ଭଗବାନ No, no, no. ତୁ ଏମିତି କେମିତି ହେଲୁ ରେ କୋଉ ପଦାର୍ଥରେ ତୁ ଗଣରେ କବିତା ମ୍ୟାଡାମକୁ ଲାଇନ ମାରିଲୁ Physics.